ଫିଲ୍ଟର ଭିଡିଓରେ ଦୌ ପକେଇ ବ୍ରାଇଟନେସ୍ ଖେଳ ଖାଲି କରୁଛୁ ତୁହି କେମିତିଆ ତୁ ବ୍ୟୁଟି ଆପ୍ ରଖୁଲୁ ଚେଇ ମେକଅପ୍ ବିନା ଭୁତୁଣୀ ରୂପ ଡର ମାଡ଼ଇ ଖାଲି ଧନ କନ କନ ଇନଷ୍ଟାଗ୍ରାମ ସାରା ରାତାରାତି ଫଲୋୱର୍ସ ବଢି ଗଲେ ପର ସାରା ଓଡ଼ିଶାରେ ରିଲ୍ସ ତୋର ଦଉଛି ଘଣ୍ଟି ତୁ ହଉ ହଉ ହେଇଗଲୁ ରେ ହାଇଲାଇଟ୍ ତୁ ହଉ ହଉ ହେଇଗଲୁ ରେ ହାଇଲାଇଟ୍ ମୁଁ 24 ଘଣ୍ଟା ଫୋନ ଖେଚି କରେ ଡ୍ୟୁଟି ଜାଦୁଗରୀ ରୂପ ତୋର ଆହା କି ସେ ଚମତ୍କାର ରୂପସୀ ତୁ ରୂପବତୀ ଦେଖେ ତତେ ବାରମ୍ବାର ମେକଅପ୍ ତ ଛାଡ଼ିଗଲି ଅମାବାସ୍ୟା ଘଟି ଆସେ ମେକଅପ୍ ତ କରିଥିଲେ ପୁନେଇରେ ଚାନ୍ଦ ହସେ ଖାଲି ଧନ ଛୋଟ ପଟ ପ୍ରୋଫାଇଲ ସାରା ହାସଟ୍ୟାଗ୍ ବଢ଼ିଯାଏ ତୋ ପାଇଁ ପରା ସାରା ଓଡ଼ିଶାରେ ରିଲ୍ସ ତୋର ଦଉଛି ଘାଣ୍ଟି ହଉ ହଉ ହେଇଗଲୁ ରେ ହାଇଲାଇଟ୍ ତୁ ହଉ ହଉ ହେଇଗଲୁ ରେ ହାଇଲାଇଟ୍ ମୁଁ 24 ଘଣ୍ଟା ଫୋନ ଖେଚି କରେ ଡ୍ୟୁଟି ସବୁଠାରେ ତୁ ଆତ ଜାତ ବନ୍ଧବାଡ଼ ମନ୍ଦିର ମଠ ବିଲବଣ ପାହାଡ଼ ଛାତ ସବୁଆଡ଼େ ସୁଟିଂ ତୋର ନୂଆ ନୂଆ ଗୀତର ସୁର ଏମିତି ତୁ ହଉଛୁ କାଇଁ ଭାଇରାଲ ତୋ ଅବତାର ଖାଲି ଧନ ଛନ ଛନ ଲାଇଭ ଡେଲି ଡେଲି ମେନସନ କେତେ କଣ ଟ୍ୟାଗ ଖୋଲା ଖୋଲି ସାରା ଓଡ଼ିଶାରେ ରିଲ୍ସ ତୋର ଦଉଛି ଘଣ୍ଟି ତୁ ହଉ ହଉ ହେଇଗଲୁ ରେ ହାଇଲାଇଟ୍ ତୁ ହଉ ହଉ ହେଇଗଲୁ ରେ ହାଇଲାଇଟ୍ ମୁଁ 24 ଘଣ୍ଟା ଫୋନ ଖେଚି କରେ ଡ୍ୟୁଟି ତୁ ହଉ ହଉ ହେଇଗଲୁ ରେ ହାଇଲାଇଟ୍ ମୁଁ 24 ଘଣ୍ଟା ଫୋନ ଖେଚି କରେ ଡ୍ୟୁଟି ତୁ ହଉ ହଉ ହେଇଗଲୁ ରେ ହାଇଲାଇଟ୍ ତୁ ହଉ ହଉ ହେଇଗଲୁ ରେ ହାଇଲାଇଟ୍ ମୁଁ 24 ଘଣ୍ଟା ଫୋନ ଖେଚି କରେ ଡ୍ୟୁଟି ତୁ ହଉ ହଉ ହେଇଗଲୁ ରେ ହାଇଲାଇଟ୍ ମୁଁ 24 ଘଣ୍ଟା ଫୋନ ଖେଚି କରେ ଡ୍ୟୁଟି।